ବାନ୍ଧିଲେ ଦ୍ୱିଜ ସକଳ ଦ୍ୱିଜ କହିଲେ ବ୍ରାହ୍ମଣ ଦ୍ୱିଜ କହିଲେ ପକ୍ଷୀ ଦ୍ୱିଜ କହିଲେ ଦାନ୍ତ ନା ନାଇଁ ହେଲେ 2 ଜଣ ମା ଏକର ପ୍ରଭାତ ହେଲେ ବ୍ରାହ୍ମଣ ଯିବେ ଶିବ ପୂଜା କରିବାକୁ ସ୍ନାନ କରିବେ ନା ନାଇଁ କାହିଁକି ଦ୍ୱିଜ କାହିଁ ହେଇଛି କାହାକୁ କୁହ ଆଉ ଯିବା ସିଆଡ଼କୁ ନାଇଁ ଛାଡ଼ି ଦିଅନ୍ତୁ ଆଉ ସକାଳ ହେଇଗଲା ନନ୍ଦ ଧରିଛନ୍ତି ଧାରଣ କର୍ତ୍ତାକୁ ଚିରତନିମୟ ବିଶ୍ୱ ଚିନ୍ତାମଣି ବିଶ୍ୱବ୍ୟାପକ କୃଷ୍ଣ ଭଗବାନ ନନ୍ଦ ରାଜା କୋଳରେ ଧରିଛନ୍ତି ନାଇଁ ଦେଖିଲେ ସାରା ଗୋପୀ ମାନେ ଏଢି ଯାଇଛନ୍ତି ଚତୁଃପାର୍ଶ୍ୱରେ ତାର ଧାରଣ କର୍ତ୍ତା ଜନ୍ମ ହେଇଛି ଧାରଣ କର୍ତ୍ତା ଜନ୍ମ ହେଇଛି ସେଠି ଗୋପୀ ମାନେ କଣ କହିଲେ ଆହା ମୋ ନନ୍ଦ ଗୋଟେ ଗୋବିନ୍ଦ ଦିଆଗଲା 2 ନମ୍ବର ଗୋବିନ୍ଦ ଗଲା ଆଉ କେଇଟା ରହିଲା ଆଉ ଗୋଟେ କିଏ ଦେଲା ଇନ୍ଦ୍ର ହରିଣ ଶରଣ ପଶିଲା ଇନ୍ଦ୍ର ହରିଣ ଶରଣ ପଶିଲା ଗୋବିନ୍ଦ ନାମ ଦେଇଗଲା ଇନ୍ଦ୍ର ହାରିଗଲା ଛତ୍ର ଆକାରେ ଗିରି ବରଧରି ସର୍ବତ ବାଣେ ଓ ବର୍ଷା ହେଲା କାହିଁକି ହେଲା କି ବାବୁ ଆଉ ଇନ୍ଦ୍ର ପୂଜା କଲେ ନାଇଁ ଗୋପବାସୀ କଣ କଲେ ନା ଗିରି ଗୋବର୍ଦ୍ଧନ ପୂଜା କଲେ ଇନ୍ଦ୍ର ଗୋପ କଲେ ବର୍ଷା କଲେ 7 ଦିନ 7 ରାତି ଧରିବେ আরে বর্ষা কলে নাই বর্ষা দিয়ে পথর বসিলে ভদ্র ঘাটে পথর বসিলে দেবে অবক্ষীর তিনময় বিশ্ব চিন্তামণি